ହାଇ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ କ୍ଷୁଦ୍ର ଉଠା ଜଳନିଧି ଯୋଜନା ଚାଲୁଅଛି। ଏହି ଯୋଜନାରେ ଚାଷୀମାନଙ୍କୁ ମାଗଣାରେ ପମ୍ପ ସେଟ୍ ଯୋଗାଇ ଦିଆଯାଇଛି। ଓଡ଼ିଶାର 30 ଜିଲ୍ଲାର ଲୋକ ଏଥିରେ ଲାଭ ନେଇପାରିବେ। ଆସନ୍ତୁ ଜାଣିନେବା କିପରି ଆପଣ ଏଥିରେ ଆବେଦନ କରିବେ, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ ଏଥିରେ ଆପଣଙ୍କୁ ସରକାର କ'ଣ ଯୋଗାଇ ଦେବେ। প্রিয় দর্শক বন্ধু, আপনার যদি আমার চ্যানেল কু নয় আসি আমার চ্যানেল কু সবসক্রাইব করার তো সবসক্রাইব করে নিও, পাখে থাকা বেল আইকন কু প্রেস করে নিও আমার ভিডিও সর্বপ্রথমে দেখা। ওড়িশা সরকার কৃষি ও কৃষক সশক্তিকরণ বিভাগ তথা ওড়িশা কৃষি শিল্প নিগম জরিয়ে রাজ্যর সমগ্র 30 জেলায় থাকা বিভিন্ন জল উৎস তথা নদী নাল আড়িবন্ধর ଉପରମୁଣ୍ଡ ଇତ୍ୟାଦିରେ ଏକ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ଏକକ ମାଲିକାନା ଭିତ୍ତିରେ ଗୋଟିଏ ଗୋଟିଏ ପମ୍ପ ପିଣ୍ଡି, ପ୍ୟାନେଲ, ପାଇପ୍ ଓ ବିଦ୍ୟୁତ ସଂଯୋଗ ସ୍ୱତନ୍ତ୍ର ସବଷ୍ଟେସନ ମାଧ୍ୟମରେ ଦିଆଯିବାର ସମ୍ପୂର୍ଣ୍ଣ ପ୍ରକଳ୍ପ ଗଠିତ ହେବ। ଆବେଦନକାରୀ ଚାଷୀ ଶତକଡ଼ା 10% ଖର୍ଚ୍ଚ ବହନ କରିବେ, ଯାହାର ସର୍ବୋଚ୍ଚ ରାଶି 20,000 ଟଙ୍କା। BPL, NFS, ଆଦିବାସୀ ଓ ହରିଜନ ଆବେଦନକାରୀଙ୍କ କ୍ଷେତ୍ରରେ ଏହି ରାଶି ସର୍ବୋଚ୍ଚ 10,000 ଟଙ୍କା। ହସ୍ତାନ୍ତର ପରେ ପ୍ରକଳ୍ପଟିର ସମସ୍ତ ଦାୟିତ୍ୱ ସମ୍ପୃକ୍ତ ଚାଷୀ ବହନ କରିବେ। କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଗ୍ରୁପ୍ ବା କ୍ଲଷ୍ଟର ଭିତ୍ତିରେ ଚୟନ କରାଯିବ। ଏଣୁ ଗୋଟିଏ ଗୋଟିଏ ଗ୍ରୁପ୍ରେ 3 ବା ତତ୍ୱଧିକ ସେଚ ପ୍ରକଳ୍ପ ପାଇଁ ଆବେଦନ କରିବା ସଞ୍ଚନୀୟ। ସେଚ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଜମିର ଦୂରତା ଜଳସେଚନ ଠାରୁ ଅତି ବେଶୀରେ 500 ମିଟର ହେବା ଉଚିତ। ଆବେଦନକାରୀ ଚାଷୀଙ୍କର ଅତି କମ୍ରେ 0.5 ଏକର ଅଣ ଜଳସେଚିତ ଜମି ସମ୍ପୃକ୍ତ ଉଠା ସେଚ ପ୍ରକଳ୍ପ କ୍ଷେତ୍ର ମଧ୍ୟରେ ଥିବା ଜରୁରୀ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ କ୍ଲଷ୍ଟର ନିକଟସ୍ଥ 11 KV ଲାଇନ୍ ଠାରୁ ଅତି ବେଶୀରେ 400 ମିଟର ଦୂରତା ମଧ୍ୟରେ ରହିବା ଆବଶ୍ୟକ। ପ୍ରତି ଉଠା ସେଚ ପ୍ରକଳ୍ପ ଜଳସେଚନ କ୍ଷମତା 2 ହେକ୍ଟର ବା ତଦୂର୍ଦ୍ଧ ହେବା ଆବଶ୍ୟକ। ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ନିମିତ୍ତ ଆବଶ୍ୟକୀୟ ରାଜିନାମା ସମ୍ପୃକ୍ତ ଚାଷୀ ବିଦ୍ୟୁତ କର୍ମଚାରୀ କମ୍ପାନୀ ସହିତ କରିବେ। ପ୍ରତ୍ୟେକ ପ୍ରକଳ୍ପକୁ ମେନ୍ ପାଇପ୍ ସହ ସ୍ପ୍ରିଙ୍କ୍ଲିୟର କିମ୍ବା ପମ୍ପ ହାଉସ୍ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିପାଇଁ ଫାର୍ମର ଆଇଡ଼ିରେ ଆବଶ୍ୟକୀୟ ଫର୍ମ ଅନଲାଇନ୍ରେ www.odishaagro.nic.in 1/11/2019 ଠାରୁ ଆବେଦନ କରିପାରିବେ, କିମ୍ବା ନିକଟସ୍ଥ ଓଡ଼ିଶା କୃଷି ଶିଳ୍ପ ନିଗମ ଜିଲ୍ଲା କାର୍ଯ୍ୟାଳୟ ସହ ସାକ୍ଷାତ କରନ୍ତୁ। ଓଡ଼ିଶା କୃଷି ଶିଳ୍ପ ନିଗମର ଯୋଗାଯୋଗ ନମ୍ବରଟି ହେଉଛି 0674257540। ଅନ୍ୟଟି ହେଉଛି 1800345712। ଏଥିରେ ଆପଣ ଫୋନ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।